ਨਿਕਲ ਜਾਊਗੀ ਇਹਦੀ ਸਾਬਣ ਤਾਂ ਪੱਕੇ ਜਿੰਨੇ ਇਹਦੀ ਆਹੋ ତୁ ମାଣ୍ଡ ଯାଉଛି ଜୋତା ସହ ପଶିଛି ପୁରା ଟୋଟାଲ ପାଣି ଭିତରେ ପୁରା ଆସିବ ପୁରା ସେ ଭିଡ଼ିଓ କରିବ ଘରକୁ ଗଲା ସେ ମାଣ ସେ ଶୁଖେଇଦେଲେ ଶୁଖିଯିବ ନା କ'ଣ କହୁଛୁ କ'ଣ ଗୋଟେ ଗୀତରେ ବାହାର କରୁନୁ ପୁରା ଟୋଟାଲ ସେ ପାଣି ଭିତରେ ପଶିକି ଆସିବି ଜୋତା ଫୋତା ସବୁ କଥା କରିବି ଘରେ ଶୁଖିବ ସେତିକି ଥାଉ 15 ମିନିଟ୍ ହେବ ଯେତିକି ନା ଆଉ ଫାଷ୍ଟ ନାହିଁ ଫାଷ୍ଟ